ନମସ୍କାର ଦର୍ଶକ ବନ୍ଧୁ, ଆଜି ଗୋଟେ ନୂଆ ଟପିକ୍ ଆମର ମଦ। ବହୁତ କମେଣ୍ଟ ଆସିଥିଲା ଯେ ଟିକେ ମଦ କେମିତି ଛାଡ଼ିବା, ସେଇ ବିଷୟ ନେଇକି କରିବା। ଆଜ୍ଞା ଦେଖନ୍ତୁ, ମଦ ନିଜେ ଇଚ୍ଛା କରି ଛାଡ଼ିପାରିବେ। ଯେଉଁମାନେ ଚାହାନ୍ତି ମଦ ଛାଡ଼ିବା ପାଇଁ, ସେମାନେ ତ ଛାଡ଼ିପାରିବେ, କିନ୍ତୁ ମଦ ତାକୁ ଛାଡ଼ୁନି। ଏଇଟା ଗୋଟେ ଖରାପ ହେଇଯିବ। ଦେଖନ୍ତୁ, ଗୋଟେ ବହୁତ ସହଜ ଜିନିଷ, ଗୁଳିଛି ତାକୁ କହନ୍ତି, ଗୁଳିଚି, ବୁଡ଼ିଚି, ଗିଲୋଇ କହନ୍ତି, ଇଂଲିଶରେ ଗିଲୋଇ କହନ୍ତି, ତାପରେ ଅମୃତା ବୋଲି ମଧ୍ୟ କହନ୍ତି। ସେଥିରେ କ'ଣ କରିବେ? ମାତ୍ର 2 2 ଇଞ୍ଚିର 4 ପିସ୍ ଆଣିବେ। ତା ସେଥିରେ କ'ଣ ମିଶାଇବେ? ନିମ୍ବ ପତ୍ର। ନିମ୍ବ ପତ୍ର ଆଣିବେ କମ୍ ସେ କମ୍ 25 ଗ୍ରାମ। ତାକୁ ବଏଲ୍ କରିବେ, ସକାଳେ ଖାଲି ପେଟ ତାକୁ ପିଇବେ। ଯଦି ଟେଷ୍ଟ ଅନୁସାରେ ମହୁ ପକାଇ ପାରନ୍ତି, କିଛି ଅସୁବିଧା ନାହିଁ, ନହେଲେ ମିଶ୍ରି ପକାଇ ପାରନ୍ତି। ଟେଷ୍ଟ ସକାଳୁ ସକାଳୁ ପିଇବେ, କଣ୍ଟିନ୍ୟୁ ଗୋଟେ ମାସ ଆପଣଙ୍କୁ ପିଇବାକୁ। ମଦ ଯେଉଁମାନେ ଛାଡ଼ିବାକୁ ଚାହାନ୍ତି କିନ୍ତୁ ମଦ ତାକୁ ଛାଡ଼ୁନି, ମୁଁ ସେଇମାନଙ୍କ ପାଇଁ କହୁଛି। ଆଉ ମଦ ତ ଏମିତି ବହୁତ ଲୋକ ଏନ୍ଜୟ କରିବାକୁ ପିଅନ୍ତି, ସେ ଜାଣିନାହାନ୍ତି ଯେ ମଦଟା କେତେ ଖରାପ ଶରୀର ପ୍ରତି ବୋଲି। କିନ୍ତୁ କଣ୍ଟିନ୍ୟୁ ଗୋଟେ ମାସ କରିବେ ଆପଣ, ମଦ ପାଖ ଯିବାକୁ ଇଚ୍ଛା ହେବନି, ଏଇଟା ନେଇ ଗ୍ୟାରେଣ୍ଟି। ଆଉ ଗୋଟେ ସେକେଣ୍ଡ ଦେଖନ୍ତୁ ଆପଣ, ପାରସା ପିପଲ। କାହିଁକିନା ପାରସା ପିପଲ ହେଉଛି ଅସୁସ୍ଥ ଗଛ ଭଳିଆ ସେମ୍ ଗୋଟେ ଗଛ। ସେଥିରେ ଫୁଲ ଟିକେ ବଡ଼ ସାଇଜ୍ ଫୁଲ ଫୁଟେ, ଟିକେ 2 ପ୍ରକାର ଫୁଲ ଫୁଟେ। ତା ପତ୍ରଟା ଅସୁସ୍ଥ ପତ୍ର ଲାଗେ। ତା'ର ଛାଲ ମାତ୍ର 2 ଇଞ୍ଚ ବାଇ 2 ଇଞ୍ଚ, ତାକୁ ଭଲରେ କୁଟିଦେବେ, କୁଟି ବଏଲ୍ କରିବେ, ଫୁଟେଇବେ। ଫୁଟେଇକି ଗୋଟିଏ କପ୍ ସକାଳୁ ସକାଳୁ ଖାଲି ପେଟ, ଥଣ୍ଡା ହେଲା ପରେ ସକାଳୁ ସକାଳୁ ପିଇବେ। ସିଏ ମଧ୍ୟ ମାସେ କଲେ ମଧ୍ୟ ସେଥିରେ ମଧ୍ୟ ହେଇଯାଏ। ଆଉ ଗୋଟେ ହେଉଛି ଥାର୍ଡ଼ ରେମିଡ଼ି ହେଉଛି କଦଳୀ, କଦଳୀ ଗଛର ମଞ୍ଜ। କଦଳୀ ଇଏ ହେଲା ପରେ, କଦଳୀ ହେଇଗଲା ପରେ ତାକୁ କାଟି ଦିଅନ୍ତି। କାଟିଦେଲା ପରେ ସେଥିରେ ମଞ୍ଜ ରହିଥାଏ, ତାକୁ ତରକାରୀ ଲୋକ ବହୁତ କରନ୍ତି। ତାକୁ ଆଣିକି କଞ୍ଚାରେ କାଟିକି ତାକୁ ଜୁସ୍ କରିବେ, ଗୋଟେ ଗୋଟେ ଗ୍ଲାସ୍ ଲେଖା, ଗୋଟେ ଗୋଟେ ଗ୍ଲାସ୍। ଗ୍ଲାସ୍ ମିନ୍ସ 150 ଏମ୍ ଏଲ୍ ହେବା ଦରକାର। 150 ଏମ୍ ଏଲ୍ କଣ୍ଟିନ୍ୟୁ ଗୋଟେ ମାସ ପିଇବାକୁ ପଡ଼ିବ। କାମ ମିଶିଲେ ଆଉ ସେ କୌଣସି ମଦ ପ୍ରତି ଇଏ ରହିବ ନାହିଁ। ତାପରେ ଇଏ ତ ଗଲା ଏଥିପାଇଁ। ଜୁଆଣି, ଜୁଆଣି ଆଉ ଲିମନ୍, ଜୁଆଣି ଲେମନ୍ ଯଦି ଟି କରି, ଚା କରି ପିଅନ୍ତି ସକାଳୁ ସକାଳୁ, ସିଏ ହେଲେ ମଧ୍ୟ ବହୁତ ଲୋକ ସେଥିରେ ମଧ୍ୟ ସକ୍ସେସ୍ ହେଇଛନ୍ତି। ଜୁଆଣି ଆଉ ଜୁଆଣି କିଛି ନା, ହାଫ୍ ଚାମଚ ଜୁଆଣି, ତାପରେ ଲେମ୍ବୁ ପକାଇଦେବେ, ପକାଇଦେବେ, ଟି କରି ସେଥିରେ ମଧ୍ୟ ପ୍ରାୟ ଲୋକ ଛାଡ଼ିଯିବ। ସେ ଲେମ୍ବୁ ଜୁଆଣି ତ ଖାଇଲେ ଅଟୋମେଟିକ୍ ସେ ପଳେଇବ, ଇଏ କରୁଛି। କିନ୍ତୁ ଲୋକ ଚାହୁଁନାହାନ୍ତି ମଦ ଛାଡ଼ିବା ପାଇଁ। ତାପରେ ଆଉ ଗୋଟେ ହେଉଛି, ତାପରେ ସେଇ ଲୋକ କହନ୍ତି ଯେ ସାର୍, ସିଗାରେଟ୍ କେମିତି ଛାଡ଼ିବା? ସିଗାରେଟ୍ ଯେଉଁମାନେ ସ୍ମୋକିଂ କରୁଛନ୍ତି, ବହୁତ ସହଜ। ସିଗାରେଟ୍ କ'ଣ କରିବେ? ସିଗାରେଟ୍ ଛାଡ଼ିବା ପାଇଁ କହିଲେ ଆପଣ ଗୋଟେ କାମ କରିବେ, ଅଦା ଆଣିବେ। ଅଦା ଗୋଟେ କମ୍ ସେ କମ୍ 200 ଗ୍ରାମ ଅଦା ଆଣିବେ। ଅଦାକୁ କ'ଣ କରିବେ? 3 ଏମ୍ ଏମ୍ ବା 4 ଏମ୍ ଏମ୍ ଥିକନେସ୍ରେ ତାକୁ କାଟିବେ। ଏତେ ଥିକନେସ୍, 4 ଏମ୍ ଏମ୍ ଥିକନେସ୍ରେ ତାକୁ କାଟିବେ। ଚକୋଲେଟ୍ ହେବ ସାଇଜ୍ର, ଛୋଟ ଛୋଟ ଚକୋଲେଟ୍ ହେଲା ଏମିତି ତାକୁ କାଟିବେ। କମ୍ ସେ କମ୍ ଧରନ୍ତୁ ଆପଣ ଦିନକୁ 4ଟା ହାନି କଲେ, 4 ତିରିକି 12, 120 ପିସ୍, ଛୋଟ ଛୋଟ ପିସ୍, 120 ପିସ୍ କରିଦେବେ। ଭଲ ଚୋପା ଛଡ଼େଇ ଭଲ ସଫାସୁଫି କରିଦେବେ। ସଫାସୁଫି ଗୋଟେ ପାତ୍ର ବାହାର କରିଦେବେ। ବାହାର କରିକି ସେଥିରେ ମହୁ ପକାଇବେ। ସେଥିରେ 200 ଗ୍ରାମ ଯଦି ଅଦା ଆଣିଛନ୍ତି, ମହୁ ପକାଇବେ 100 ଏମ୍ ଏଲ୍ ମହୁ ପକାଇଦେବେ। 100 ଗ୍ରାମ ମହୁ, ଏମ୍ ଏଲ୍ ମହୁ ଗ୍ରାମ, 100 ଗ୍ରାମ ମହୁ ପକାଇଦେବେ। ତାପରେ ସେଥିରେ ଲେମ୍ବୁ 4ଟା ଖଣ୍ଡେ ଲେମ୍ବୁ ଚିପୁଡ଼ିବେ। ଚିପୁଡ଼ି ଭଲ ତାକୁ ଘାଣ୍ଟି ଦେବେ। ଘାଣ୍ଟି ଦେଇକି ତାକୁ ଖରାରେ ଶୁଖେଇଦେବେ। ଖରା ଶୁଖେଇଲେ ସେ ଗୋଟେ ସୁନ୍ଦର ଚକୋଲେଟ୍ ହେବ ଆଉ ଖାଇବାକୁ ଭଲ ଟେଷ୍ଟ ହେବ। ତାକୁ କ'ଣ କରିବେ? ସକାଳ ଖାଦ୍ୟ ଖାଇଲା ପରେ ଯେଉଁ ସିଗାରେଟ୍ ଖାଇବା ମନଟା ହେଉଛି, ପ୍ରଥମେ ସେଇ ଅଦାଟାକୁ ପାଟିରେ ପକାଇବେ। ସେ ଅଦାଟାକୁ ପାଟିରେ ଧୀରେ ଧୀରେ ତାକୁ ଚୁଚେଇବେ। ସେ କୌଣସି ଏତେ ହାନିକାରକ ନାହିଁ। ଆପଣଙ୍କର ଇମ୍ୟୁନିଟି ବି ବୁଷ୍ଟିଂ ହେବ। ଖାସ ଫାସ ଯଦି କ'ଣ ହେଉଥିବ, ସିଏ ମଧ୍ୟ ଭଲ ହେବ। ତାପରେ ବହୁତ ସାରା ସେଥିରେ ଆପଣ ବାତ ରୋଗ ମଧ୍ୟ ସେଥିରେ ଯାଉଛି। ବହୁତ କିଛି ବେନିଫିଟ୍ ଅଛି। ସେଟା ଚୁଞ୍ଚିବା ଦ୍ୱାରା ଆପଣଙ୍କୁ ସିଗାରେଟ୍ ପିଇଲେ, ସିଗାରେଟ୍ ଟାଣିଲେ ମଧ୍ୟ ଆପଣଙ୍କୁ କିଛି ଜଣାପଡ଼ିବ ନାହିଁ। ଆଉ ସିଗାରେଟ୍ 2 ଥର ଟାଣିଲା ପରେ ଆପଣ ନିଜେ ଜାଣିବେ ଯେ କ'ଣ ମୋତେ କିଛି କାମ କରୁନି, ଆପଣ ଅଟୋମେଟିକ୍ ଫିଙ୍ଗିଦେବେ। ତାପରେ ଖରାବେଳେ ଯେଉଁ ସମୟରେ ଆପଣଙ୍କୁ ସିଗାରେଟ୍ ଟାଣିବାକୁ ମନ କରୁଛି, ସେଇ ସମୟରେ ସେ ପ୍ରଥମେ ଏଇଟା ପାଟିରେ ରଖିବେ। ପ୍ରଥମେ ଏଇଟା ପାଟିରେ ଦେଲା ପରେ ଆଉ ସିଗାରେଟ୍ ପାଖକୁ ଯିବାକୁ ଇଚ୍ଛା ହେବନି। ଦେଖନ୍ତୁ, ଏଇଟା ଟ୍ରାଏ କରନ୍ତୁ। ଗୋଟେ ବେଶୀ ନାହିଁ, ଗୋଟେ 10 ଦିନ, 5 ଦିନ ଟ୍ରାଏ କରନ୍ତୁ। 5 ଦିନ ତ 100% ସିଗାରେଟ୍ ଛାଡ଼ିଦେବେ ଆପଣ। ଆଉ ମାସେ କରିଦେବେ କହିଲେ ଜୀବନ ଥିବ। ସିଗାରେଟ୍ ଯେଉଁମାନେ ଟାଣ, ତା ପାଖକୁ ଆପଣ ଯିବେ, ଆପଣ ନିଜକୁ ତାଙ୍କ ସିଗାରେଟ୍ ଟାଣିଲେ ଆପଣ ନିଜକୁ ଘୃଣା ଲାଗେ। ସାଇଡ଼୍ ସାଇଡ଼୍ ଯା ବୋଲି ଆପଣ ନିଜେ ଲାଗେ। ଏଇଟା ପୁରା 100% କାରଗର ଏବଂ ସକ୍ସେସ୍ ହେଇଛି।